Audio Jungle. ମୋର ନାମ ଧରିତ୍ରୀ ବିଷୋଇ। ମୁଁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସନ୍ଦିକେନ୍ଦୁ ଗ୍ରାମର ମୁଁ ଛାତ୍ରୀ ଅଟେ। ମୋର ବାପା ମାଆଙ୍କର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ଯେ ମୁଁ ମାନେ ସେଇଠି ଆଉ ପଢ଼ିବା ପାଇଁ ସକ୍ଷମ ହୋଇପାରିଲା ନାହିଁ। ସେଥିପାଇଁ ମୋ ଭଉଣୀ ମୋତେ ବେଶୀ ସହାୟତା ହେଲେ। ବାପା ମାଆଙ୍କର ଆର୍ଥିକ ସ୍ୱଚ୍ଛତା ନଥିବାରୁ ସେମାନେ ବାହାରକୁ ସୁରତକୁ ଗଲେ, ସୂତାକଳରେ ସେମାନେ କାମ କରନ୍ତି। ଆଉ ଭଉଣୀଙ୍କର ଟିକେ ସାହାଯ୍ୟ ପାଇ ମୁଁ ତାଙ୍କ ଘରେ ଆସି ଆଶ୍ରୟ ନେଲି। ଆଉ ଏହି ଅଡ଼ବା ଗ୍ରାମର ନିକଟରେ ହିଁ ହରଭଙ୍ଗା ହାୟର ସେକେଣ୍ଡାରୀ ନାମକ ଏକ ସ୍କୁଲ ଅଛି, ସେଠାରେ ମୁଁ ଜଏନ୍ ହେଲି ଏବଂ ସେଇଠାରେ ସାର୍ ମାନଙ୍କର, ମ୍ୟାମ୍ ମାନଙ୍କର ସହଯୋଗ, ସେମାନଙ୍କର ପାଠପଢ଼ା ଏବଂ ସେମାନଙ୍କର କଥା ମାନି ଆଉ ଆମ ଘରମାନଙ୍କର ସପୋର୍ଟ, ସେଥିଯୋଗୁଁ ଆଜି ମୁଁ ଏହି ସଫଳତାରେ ପହଞ୍ଚି ପାରିଛି ଆଉ ଭଲ ନମ୍ବର ରଖିପାରିଛି। ମୋର ଆଶା ଥିଲା ଆହୁରି ଅଧିକ ମାର୍କ ଆସିବ ବୋଲି, କିନ୍ତୁ 20-30 ମାର୍କ କମିଗଲା, ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ମୁଁ ଏତିକିରେ ଭଲ ଖୁସି ଅଛି। ଆର୍ଥିକ ସ୍ଥିତି ତ ଏତେ ଦୁର୍ବଳ, ତ କ'ଣ ବେଶୀ ଆଶା ବି ମୁଁ ବଡ଼ ରଖିପାରୁନି, କିନ୍ତୁ ଆଶା ଅଛି ଗୋଟେ ଭଲ ଟିଚର୍ ହେବା ପାଇଁ। ସେତିକି ହିଁ ମୋର ଆଶା ଅଛି, ଟିଚର୍ ହେବା ପାଇଁ, ଟିଚର୍ ହେବି। ଶ୍ରେୟ ତ ମାନେ ସମସ୍ତଙ୍କ ସପୋର୍ଟ ଦ୍ୱାରା ହିଁ ହେଇଥାଏ, କିନ୍ତୁ ମୁଁ ବେଶୀ ଶ୍ରେୟ ଦେବି ଆମର ଟିଚର୍ ମାନଙ୍କୁ ଆଉ ଆମ ମ୍ୟାମ୍ଙ୍କୁ। ବେଶୀ ଶ୍ରେୟ ସେମାନଙ୍କର, ସେମାନଙ୍କର ପଢ଼େଇବା ଯୋଗୁଁ ମୁଁ ଆଜି ଏମିତି ପାଇପାରିଲି। ସେ ଆହୁରି ଅଧିକ ନମ୍ବର ରଖିପାରିଥାନ୍ତା ଯଦି ତାକୁ ଆହୁରି ସହାୟତା ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ବି ଆମେ ଖୁସି ଅଛୁ। ସେ ବହୁତ ପରିଶ୍ରମ କରେ ଆଉ ଘରେ ବି ଟିକେ ଟିକେ କାମ କରେ, କିନ୍ତୁ ସେ ଆହୁରି କିଛି କରିବା ପାଇଁ ତାର ଇଚ୍ଛା, ଶିକ୍ଷକତା କରିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବାପା ମା ସୂତାକଳରେ କାମ କରନ୍ତି, ତେଣୁ ଆମେ ତାଙ୍କୁ ଏଠିକି ଆଣିକି ଅଡ଼ବା ଗ୍ରାମରେ ହେଲା ଆମ ଘରେ ରଖି ତାକୁ ପଢ଼ଉଛୁ। ସେ ଟିକେ ଆଗକୁ ବଢ଼ିବ, ଶିକ୍ଷକତା କରିବ, ସେ ପର୍ଯ୍ୟନ୍ତ ଆମେ ତାର ଟିକେ ଧ୍ୟାନ ରଖିବୁ।